କଟକ ଏସ୍ସିବି ବଡ଼ ମେଡିକାଲରୁ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଶିଶୁ ଭବନରେ ମଧ୍ୟ ଗୋଟିଏ ପଜିଟିଭ କେସ୍ ଆସିଥିବା ଜଣାଯାଇଛି। ଆକ୍ରାନ୍ତ ଚିହ୍ନଟ ହେବା ପରେ ମେଡିକାଲକୁ ସାନିଟାଇଜ୍ କରିଛି ଜିଲ୍ଲା ପ୍ରଶାସନ। ତେବେ ହସ୍ପିଟାଲରେ ରୋଗୀମାନଙ୍କୁ ଆବଶ୍ୟକ ନଥିଲେ ଓପିଡି ଯିବାକୁ ବାରଣ କରାଯାଇଛି। 5ଟି ଜିଲ୍ଲା ଗଞ୍ଜାମ, ଗଜପତି, ଯାଜପୁର, ଖୋର୍ଦ୍ଧା ଓ ବାଲେଶ୍ୱର ସମେତ 5ଟି ବ୍ଲକ ନରସିଂହପୁର, ତିଗିରିଆ, ବଡ଼ମ୍ବା, ମହଙ୍ଗା ଓ ନିଶ୍ଚିତ କୋଇଲିରୁ କଟକ ଆସୁଥିବା ଲୋକ ପ୍ରଥମେ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।